ଆଜି ମୁଁ ଆପଣମାନଙ୍କ ସହିତ ଲାଉର ଗୋଟେ ନୂଆ ରେସିପି ସେୟାର କରିବି। ସେଇଟା ଆପଣମାନେ ଆଗରୁ କେବେ ବି ବନେଇ ନଥିବେ କି ଦେଖି ବି ନଥିବେ। ତ ମୁଁ ଲାଉର ଆଜି କେମିତି ରେସିପି ବନାଉଛି, ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଲାଉର ଚୋପା ଛଡ଼େଇ ଦେଇଛି ମୁଁ, ଭଲ ଭାବରେ ତାକୁ ଧୋଇ ଦେଇଛି। ଧୋଇ ଦେଲା ପରେ ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ଦେଉଛି। ଏଇଭଳିଆ ଏଇ ରେସିପିରେ ବଡ଼ ବଡ଼ ପିସ୍ ରଖିବେ, ତାହେଲେ ଯାଇକି ଲାଉର ଯେଉଁ ରେସିପିଟା ମୁଁ ବନାଉଛି ସେଇଟା ପୁରା ଟେଷ୍ଟି ରହିବ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ 1 ସ୍ପୁନ୍, ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେଲି, ସୋରିଷ ତେଲ। ସେଥିରେ ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଲି। ତାପରେ ଦେଖନ୍ତୁ, ଯେଉଁ ଲାଉକୁ ମୁଁ କାଟିକି ରଖିଥିଲି ସେଇଟାକୁ ତେଲ ସହିତ ଦେଇଦେଲି ଆଉ ତାକୁ ଭଲ ଭାବରେ ଏବେ ମିଶାଇବି। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଲି। ତାପରେ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଇଭଳିଆ ଆପଣମାନେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତାପରେ ଢାଙ୍କା ଗୋଟେ ଲଗାଇ ଦେବେ, କଭର୍ ଲଗାଇ ଦେବେ। ଲଗାଇକି 5 ମିନିଟ୍ ଛାଡ଼ିଦେବେ। ଆପଣମାନେ ମଝିରେ ମଝିରେ ଏଇଭଳିଆ ଲିଡ଼୍କୁ ଖୋଲିକି ଟିକେ ଏପଟ ସେପଟ କରିଦେଉଥିବେ, ନହେଲେ ଲାଉଟା କଢ଼େଇରେ ଲାଗିଯିବ। ତାପରେ ଲକ୍ଷ୍ୟ କରନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଲାଉର ପାଣି ନ ଶୁଖିଛି, ନ ସିଝିଛି 90%, ସେତେ ପର୍ଯ୍ୟନ୍ତ ଆପଣମାନେ ସିଝେଇବେ। ଏବେ ଲକ୍ଷ୍ୟ କରନ୍ତୁ, ମସଲାରେ ମୁଁ ଅଦା ନେଇଛି, ଟମାଟୋ 2ଟା, ପିଆଜ, ରସୁଣ, କଞ୍ଚା ଲଙ୍କା, ତେଜପତ୍ର, ଏତିକି ମୁଁ ନେଇଛି। ଏବେ କ'ଣ କରିବା ନା, ଅଦା, ଲଙ୍କା ଆଉ ରସୁଣକୁ ଆମେ ଭଲ ଭାବରେ ପେଷ୍ଟ, ଖଦଡ଼ା ପେଷ୍ଟ ବନେଇ ଆଣିବା, ପୁରା ଫାଇନ୍ ପେଷ୍ଟ ବନେଇବା ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ତା'ର ଖଦଡ଼ା ପେଷ୍ଟ ବନେଇ ଆଣିଲି। ଆପଣମାନେ ଫାଇନ୍ ପେଷ୍ଟ ବନେଇବେ ନାହିଁ ତ। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ଟମାଟୋ ମୁଁ ଦେଲି ମିକ୍ସି ଜାର୍ରେ ଆଉ ତା'ର ଫାଇନ୍ ପେଷ୍ଟ ଆମେ ବନେଇ ଆଣିବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଟମାଟୋର ଫାଇନ୍ ପେଷ୍ଟ ବନେଇ ଆଣିଲି। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏବେ ଦେଖନ୍ତୁ, ଲାଉଟା ସିଝି ଯାଇଛି ଆଉ ଅଏଲ୍ ବି ଛାଡ଼ିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବୁ ନା, ଲାଉଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବୁ। ତାପରେ ଦେଖନ୍ତୁ, ସେଇ କଢ଼େଇରେ ମୁଁ ଅଏଲ୍ ନେଲି, 2 ଚାମଚ ମୁଁ ଫୁଲ୍ ଅଏଲ୍ ନେଇଛି। ତାପରେ ଆପଣମାନେ କ'ଣ କରିବେ ନା, ଜିରା ଅଧା ଚାମଚ ପକାଇଦେବେ ଆଉ ତେଜପତ୍ର ଗୋଟେ ପକାଇବେ। ତାପରେ ଏବେ ଦେଖନ୍ତୁ, ଯେଉଁ ଆମେ ଅଦା, ଲଙ୍କା, ରସୁଣର ଖଦଡ଼ା ପେଷ୍ଟ ବନେଇଥିଲୁ, ସେଇଟାକୁ ଆମେ ଏବେ କଢ଼େଇରେ ଦେବୁ ଆଉ ତାକୁ ଟିକେ ଭାଜି ନେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ରସୁଣ ଅଦାର ଯେଉଁ ମୁଁ ପେଷ୍ଟ ବନେଇଥିଲି ସେଇଟା ପ୍ରାୟ ଅଧା ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଯେଉଁ ପିଆଜକୁ କାଟିକି ରଖିଥିଲେ ଏବେ ତା ସହିତ ଦେଇଦେବେ ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ। ତାପରେ ପିଆଜଟା ସିଝିବା ପାଇଁ ଏବେ ହାଫ୍ ଚାମଚ ଲୁଣ ପକାଇବେ। ତାପରେ ଦେଖନ୍ତୁ, ଭଲ ଭାବରେ ଆପଣମାନେ ମିଶାଇ ଦେବେ। ମିଶାଇ ସାରିଲା ପରେ ଦେଖନ୍ତୁ, ପିଆଜ ପ୍ରାୟ ଅଧା ସିଝି ଯାଇଛି। ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବୁ ନା, ଯେଉଁ ଟମାଟୋର ପେଷ୍ଟକୁ ବନେଇକି ରଖିଥିଲୁ ସେଇଟାକୁ ମଧ୍ୟ କଢ଼େଇରେ ଦେବୁ ଆଉ ଭଲ ଭାବରେ ଆମେ ଏବେ କଷିବୁ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କଷୁଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆପଣମାନେ ହାଇରେ ରଖିବେ। ତାପରେ ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ପକାଇଦେଲି, ଜିରା ପାଉଡ଼ର ପକାଇଦେଲି, ହଳଦୀ ପାଉଡ଼ର ପକାଇଦେଲି, ରେଡ଼୍ ଚିଲି ପାଉଡ଼ର ପକାଇଦେଲି ଆଉ ମିକ୍ସି ଜାର୍ଟା ଧୋଇକି ଟିକେ ସେଇଟା ପାଣି ଦେଇଦେଲି। ତାପରେ ମୁଁ ଏବେ କିଚେନ୍ କିଙ୍ଗ ମସଲା ପକାଉଛି। କିଚେନ୍ କିଙ୍ଗ ମସଲା ଯଦି ଆପଣମାନେ ପସନ୍ଦ କରନ୍ତି ସେଇଟା ପକାଇ ପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ତା ବଦଳରେ ଆପଣମାନେ ଗରମ ମସଲା ପକାଇ ପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମସଲା ଆମର 50% ହୋଇଗଲାଣି। ତାପରେ କଲର୍ ବି ଚେଞ୍ଜ ହୋଇ ଆସିଲାଣି। ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ, ସେତେବେଳେ ଆପଣମାନେ ଲକ୍ଷ୍ୟ କରିବେ ମସଲା ପରଫେକ୍ଟ ହୋଇଯାଇଛି। ଏବେ ଆମେ କ'ଣ କରିବୁ ନା, ଦେଖନ୍ତୁ, ମୁଁ କ୍ଷୀରର ସରଟାକୁ ନେଉଛି। ଏଇଭଳିଆ ଆପଣମାନେ କ୍ଷୀରର ସର ନେବେ, ନହେଲେ ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ। ନହେଲେ ଯଦି ଫ୍ରେଶ୍ କ୍ରିମ୍ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଫ୍ରେଶ୍ ଦହି ଆପଣମାନେ ୟୁଜ୍ କରିପାରିବେ। ଏବେ ଲକ୍ଷ୍ୟ କରନ୍ତୁ, ମସଲା ଆମର ପରଫେକ୍ଟ ହୋଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବୁ ନା, ଯେଉଁ କ୍ଷୀରର ସରଟାକୁ ବାହାର କରିକି ରଖିଥିଲୁ, ସେଇଟାକୁ ଆମେ ଦେବୁ। ଏବେ ଦେଇପାରିବେ, ନହେଲେ ପରେ ବି ଆପଣମାନେ ଦେଇପାରିବେ। ଏବେ ଲାଉଟାକୁ ଆମେ ପକାଇବୁ, ଯେଉଁ ଲାଉଟାକୁ ଭାଜିକି ରଖିଥିଲୁ, ମସଲା ସହିତ ଏବେ ଦେବୁ ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବୁ। ମସଲା ଲାଉକୁ ଆମେ ଭଲ ଭାବରେ ଏବେ ମିଶାଇବୁ। ଦେଖନ୍ତୁ, ଏଇଭଳିଆ ଆପଣମାନେ ମିଶାଇ ଦେବେ। ଥରେ ଆପଣମାନେ ଏଇଭଳିଆ ରେସିପି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଆପଣମାନେ ଜଣେଇବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଗରମ ପାଣି ଏଇଠି କରିଥିଲି। ଗରମ ପାଣି ଏବେ ସେଇ ଲାଉ ସହିତ ଦେଇଦେଲି ଆଉ ତାପରେ ଯେଉଁ କ୍ଷୀରର ସରଟା ବାହାର କରିକି ରଖିଥିଲି, ମଲେଇଟା, ସେଇଟାକୁ ମୁଁ ଏବେ ତା ସହିତ, ଲାଉ ସହିତ ଦେବି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଲିଡ଼୍ଟା ଲଗାଇ ଦେଇକି କିଛି ସମୟ ରଖିଦେଇଥିଲି। ଏବେ ଆମର ଲାଉର ସବଜି ପୁରା ପରଫେକ୍ଟ ଗ୍ରେଭି ଥିକ୍ ହୋଇଯାଇଛି। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ୟୁନିକ୍ କଲର୍ ଆସିଛି ଆଉ ବହୁତ ଥିକ୍ ହୋଇଛି ଗ୍ରେଭିଟା। ଆପଣମାନେ ଥିକ୍ ରଖିପାରିବେ ଆଉ ପତଳା ବି ରଖିପାରିବେ। ଆପଣମାନେ ଯଦି ଭାତ ରୁଟି ସହିତ ଖାଉଛନ୍ତି, ଏଇଭଳିଆ ରଖିଲେ ଚଳିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରୁଛି। ଏଇଟା ମୁଁ ଲଞ୍ଚରେ ବନେଇଥିଲି, ଆପଣମାନେ ଡିନରରେ ବି ବନେଇ ପାରିବେ। ଆପଣମାନେ ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ନିହାତି ଫଲୋ କରିବେ। ଏବେ ଲକ୍ଷ୍ୟ କରନ୍ତୁ, ମୋର ଫାଇନାଲି ଲାଉର ନୂଆ ରେସିପି, ଗୋଟେ ୟୁନିକ୍ ରେସିପି ମୁଁ ବନେଇକି ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ରହିଲି, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.